ଆମେ ଚାଲିଛୁ ଏବେ ରଥ ଦେଖିବା ପାଇଁ। ବାହୁଡ଼ା ଯାତ୍ରା ଅବସରରେ ଆମେ ଦୁଇ ଭଉଣୀ ଚାଲିଛୁ ଏବେ ରଥ ଦେଖିବା ପାଇଁ। ଆଉ ଆମ ପଡ଼ୋଶୀ ମାନଙ୍କ ସହିତ ବି ଦେଖା ହେଇଗଲା। ଫାଇନାଲି ଆମେ ରଥ ପାଖାପାଖି ହେଇଗଲୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବର୍ଷରେ ଥରେ ଏଇ ଦିନକୁ ଆମେ ସମସ୍ତେ ଅପେକ୍ଷା କରିଥାଉ, କେତେବେଳେ ରଥଯାତ୍ରା ହବ, ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ରଥ ଟାଣିବା। ଆଉ ରଥଯାତ୍ରା କେତେବେଳେ ଶେଷ ହୋଇ କେତେବେଳେ ବାହୁଡ଼ା ଯାତ୍ରା ଆରମ୍ଭ ହେଇଗଲା, କିଛି ବି ଜଣାପଡ଼ିଲାନି। ଆଉ ପ୍ରଭୁଙ୍କର 9 ଦିନ କେମିତି ବା କଟିଗଲା, କିଛି ବି ଜଣାପଡ଼ୁନି। ଆଉ ଆଜି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ମୁଁ ଆସିକି ପହଞ୍ଚି ଯାଇଛି ରଥ ଟାଣିବା ପାଇଁ। ଆଉ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି, କାହିଁକିନା ବର୍ଷରେ ଥରେ ଆମକୁ ସୁଯୋଗ ମିଳେ ରଥ ଟାଣିବା। ଆଉ ଲୋକମାନଙ୍କର ଗହଳି ବି ବହୁତ ମାତ୍ରାରେ ଅଛି। ଆଉ ଆମେ ସମସ୍ତେ ରଥ ଟଣାକୁ ପୁରା ଉପଭୋଗ କରୁଛୁ। ଆଉ ଆମ ସହିତ ଦେଖା ହେଇଗଲା ଆମର ପଡ଼ୋଶୀ ଘର ଝିଅ ପମି ସହିତ। ସିଏ ତାର ପୁରା ଫ୍ୟାମିଲି ସହିତ ଆସିଛି। ଆଉ ମ୍ୟାଡାମ ଆସିଛନ୍ତି ରଥ ଟାଣିବା ପାଇଁ। ଆଉ ସିଏ ମୋଠୁ ଡବଲ ଏକ୍ସାଇଟେଡ୍ ଅଛି। ଗସିପ୍ କୁଇନ୍ ମାନଙ୍କ ସହିତ ଦେଖା ହେଇଗଲା ପୁରା ମିଟ୍। ଜୟ ଶ୍ରୀ ଜଗନ୍ନାଥ। ଆଉ ଇଏ ହଉଛି ପମିର ସାନ ଭଉଣୀ। ଇଏ ମୋର ସାନ ଭଉଣୀ ଭଳିଆ ହବ ଆଉ ଇଏ ମୋର ସାନ ଭାଇ ଭଳିଆ ହବ ଆଉ ସାନ ଭାଇ ବି, କାହିଁକି ନା ଆଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି ବହୁତ ହି କନେକ୍ଟେଡ। ସିଏ ଦେଖା ହେଇଗଲା ଏତେ ଦିନ ପରେ, ତା ସହିତ ଟିକେ କଥା। ଆଉ ରଥ ଟାଣି ଟାଣି ଆମେ ସମସ୍ତେ ଯାଇକି ପହଞ୍ଚିଲୁ ଠାକୁରଙ୍କର ଘର, ଯୋଉଟା ତାଙ୍କର ମନ୍ଦିର। ସେଠି ପହଞ୍ଚିଲା ପରେ, ଯେହେତୁ ଆମେ ବାଟରେ ସମସ୍ତେ ରଥ ଟାଣାରେ ଏତେ ବ୍ୟସ୍ତ ଥିଲୁ, କେହି ବି ଆମେ ପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିପାରିନଥିଲୁ। ସେଥିପାଇଁ ଆମେ ସମସ୍ତେ ଭାବିଥିଲୁ କି ସେଠି ପହଞ୍ଚିଲା ପରେ ଆମେ ସମସ୍ତେ ରଥ ଉପରକୁ ଯାଇକି ଭଲ ଭାବରେ ଦର୍ଶନ କରିବୁ। ତାହା ମଧ୍ୟ ହେଲା। ଆମେ ସମସ୍ତେ ଦର୍ଶନ କରିବା ସହିତ ପାଦୁକା ମଧ୍ୟ ଗ୍ରହଣ କଲୁ। ଆଉ ସେଠାରେ ପ୍ରସାଦ ସେବନର ବି ବ୍ୟବସ୍ଥା ରହିଥିଲା। ତ ଦେଖନ୍ତୁ, ଖାଇବା ଖିଆ ପିଆ ସରିଗଲାଣି, ଖାଲି ପାଣି ପିଇବାରେ ବ୍ୟସ୍ତ। ଖାଇବା କେମିତି ଲାଗିଲା? ଭଲ। ଏ ମ୍ୟାଡାମକୁ ଖାଲି ଭାତ ଡାଲି ହିଁ ପସନ୍ଦ। ଖାଲି ଭଲ ଲାଗୁଛି ଏତିକି। ଇଏ ମ୍ୟାଡାମ ଆସିକି ଖିଆ ପିଆ ସରିଗଲାଣି, ଆସିକି ଆମକୁ ସମସ୍ତଙ୍କୁ ଡିଷ୍ଟର୍ବ କରୁଛନ୍ତି। ତେଣୁ ଆମର ବର୍ତ୍ତମାନ ଝିଆରୀମାନେ ସବୁ ଖୁସି ହେଉଛନ୍ତି। ଏଇ ଖୁସିରେ ଆମେ ବି ଖୁସି। ଆଉ ଏଇ ବାହୁଡ଼ା ଯାତ୍ରା ଅବସରରେ ଆପଣ ସମସ୍ତଙ୍କୁ କଣ କହିବା ପାଇଁ ଚାହିଁବେ? ଜୟ ଜୟ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ଖିଆ ପିଆ ସରିଗଲା, ଏବେ ଆମେ ଘରକୁ ଚାଲିଲେ। କିଛି ଏଇଭଳି ଭାବରେ ଆମର ବାହୁଡ଼ା ଯାତ୍ରାଟି କଟିଲା। ପୁଣି ଦେଖା ହବ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ ସହିତ। Till then, take care, bye.